ଚ୍ୟାନେଲକୁ ସ୍ୱାଗତ କରୁଛି। ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀ ବହିର ଜ୍ୟାମିତି ବହିର ଦ୍ୱିତୀୟ ଅଧ୍ୟାୟ ପଢ଼ିବା, ବୃତ୍ତ। ଫାଷ୍ଟ ଆମେ ପଢ଼ିବା ବୃତ୍ତ କହିଲେ ଆମେ କ'ଣ ବୁଝୁଛେ। ହେଲା, ବୃତ୍ତ କହିଲେ କ'ଣ ବୁଝୁଛେ ନା ଆମେ ଗୋଟେ ସମତଳରେ ଗୋଟେ ବିନ୍ଦୁ ନେବା। ହେଲା, ଗୋଟେ ବିନ୍ଦୁ ନେଲେ ଏ ବିନ୍ଦୁଠାରୁ ସମ ଦୂରବର୍ତ୍ତୀ ମାନେ ସମାନ ଦୂରତାରେ ଯେତେକ ସବୁ ବିନ୍ଦୁ ଅଛି, ହେଲା, ଯେତେକ ବିନ୍ଦୁ ଅଛି ସେ ସବୁକୁ ଯୋଗ କରିଦେଲେ ଯାହା ହେଲା ସେଇଟା ହେଉଛି ବୃତ୍ତ। ବୁଝିପାରିଲ? ବୃତ୍ତର ଗୋଟେ ଯେକୌଣସି ସମତଳ ଗୋଟେ ବିନ୍ଦୁ ନେବା, ସେ ବିନ୍ଦୁଠାରୁ ସମାନ ଦୂରତାରେ ଯେତେକ ବିନ୍ଦୁ ଅଛି ସେ ବିନ୍ଦୁକୁ ଯୋଗ କରିଦେଲେ ଆମେ ବୃତ୍ତ ପାଇବା। ବୁଝିପାରିଲ? ତ ଇଏ ହେଲା ଆମର ବୃତ୍ତ। ଆଉ ଏ ମଝିରେ ଆମେ ଯେଉଁ ବିନ୍ଦୁଟା ନେଇଥିଲେ ସେଇଟା ହେଉଛି ଆମର ବୃତ୍ତର କେନ୍ଦ୍ର। ଏ ବୃତ୍ତର ବିନ୍ଦୁ କେନ୍ଦ୍ରର ନାଁ ଦେଲି ମନେକର ଓ। ହେଲା, ତାହେଲେ ଆମର ବୃତ୍ତର କେନ୍ଦ୍ର ବିନ୍ଦୁର ନାଁ ହେଲା ଓ। ବୁଝିପାରିଲ ବୃତ୍ତ କହିଲେ କ'ଣ ବୁଝ? ନେକ୍ସଟ ଆସିଲା ଆମେ ପଢ଼ିବା ବ୍ୟାସାର୍ଦ୍ଧ। ବୃତ୍ତର ବ୍ୟାସାର୍ଦ୍ଧ କହିଲେ କ'ଣ ବୁଝ? ତୁମେ ଏସବୁ ବିଷୟରେ ଆଗରୁ ପଢ଼ିଛ ପୂର୍ବ କ୍ଲାସ୍ରେ। ହେଲା, ଏବେ ଆଉ ଟିକେ ଡେସ୍କ୍ରାଇବ୍ କରିଦେଉଛି। ବ୍ୟାସାର୍ଦ୍ଧ କହିଲେ କ'ଣ ବୁଝ ନା ଏଇ ଯେଉଁ ବୃତ୍ତର କେନ୍ଦ୍ର ରହିଲା, ବୃତ୍ତ ଉପରେ କେତେଟା ବିନ୍ଦୁ ଅଛି? ଅସଂଖ୍ୟ ବିନ୍ଦୁ ଅଛି। ତ ଏଇ ଯେଉଁ ବୃତ୍ତର କେନ୍ଦ୍ରଠାରୁ ଆମେ ବୃତ୍ତ ଉପରିସ୍ଥ ମନେକର ଏଠି ଗୋଟେ ବିନ୍ଦୁ ଅଛି, ଏ ବିନ୍ଦୁ। ହେଲା, ତ ବୃତ୍ତର କେନ୍ଦ୍ରଠାରୁ ଏଇ ବୃତ୍ତ ଉପରିସ୍ଥ ଯେକୌଣସି ଗୋଟେ ବିନ୍ଦୁକୁ ମୁଁ ଯୋଗ କରିବି। ହେଲା, ଯୋଗ କଲେ ଯେଉଁ ରେଖାଖଣ୍ଡଟା ପାଇବି ସେଇଟା ହେଉଛି ବ୍ୟାସାର୍ଦ୍ଧ। ତା ମାନେ ଓ ଏଟା ହେଲା ଗୋଟେ ବ୍ୟାସାର୍ଦ୍ଧ। ହେଲା, ସେମିତି ଏଠି ଆଉ ଗୋଟେ ବିନ୍ଦୁ ନେଲି, ଇଏ ହେଲା ବି ବିନ୍ଦୁ। ବୁଝିହେଲା? ତ ଓ କୁ ବି ସହିତ ଯୋଗ କରିବି। ହେଲା, ତ ଓ ବିଟା ହେଲା ମଧ୍ୟ ଗୋଟେ ବ୍ୟାସାର୍ଦ୍ଧ। ଆଚ୍ଛା, ଏମିତି କେତେଟା ବ୍ୟାସାର୍ଦ୍ଧ ହେବ କହିଲ? ଏମିତି ବୃତ୍ତ ଉପରେ ଯେତେଟା ବିନ୍ଦୁ ଅଛି ଆମେ ସମସ୍ତ ବିନ୍ଦୁକୁ ଯୋଗ କରିପାରିବା। ତେଣୁ ଯେମିତି ବୃତ୍ତ ଉପରେ ଅସଂଖ୍ୟ ବିନ୍ଦୁ ଅଛି, ଠିକ୍ ସେମିତି କ'ଣ ହେବ ନା ବୃତ୍ତରେ ଅସଂଖ୍ୟ ବ୍ୟାସାର୍ଦ୍ଧ ମଧ୍ୟ ଆସିବ। ହେଲା, ତା ମାନେ ବ୍ୟାସାର୍ଦ୍ଧ ହେଉଛି ଗୋଟେ କ'ଣ ନା ଗୋଟେ ରେଖାଖଣ୍ଡ, ଗୋଟେ ଧନାତ୍ମକ ସଂଖ୍ୟା ଆସିବ, ତାର ଦୈର୍ଘ୍ୟଟା ହେଉଛି ଗୋଟେ ଧନାତ୍ମକ ସଂଖ୍ୟା, ସିଏ ଗୋଟେ ରେଖାଖଣ୍ଡ। ବୁଝିପାରିଲ ବ୍ୟାସାର୍ଦ୍ଧ କ'ଣ? ନେକ୍ସଟ ପଢ଼ିବା ଆମେ ଜ୍ୟା ବିଷୟରେ। ଜ୍ୟା କହିଲେ କ'ଣ ବୁଝୁଛେ? ହେଲା, ଜ୍ୟା କ'ଣ ନା ଆମେ ଯେଉଁ କହିଲେ ବୃତ୍ତ ଉପରେ ବହୁତ ଗୁଡ଼ାଏ ବିନ୍ଦୁ ଅଛି। ହେଲା, ବୃତ୍ତ ଉପରେ ଯେତେ ବିନ୍ଦୁ ଅଛି ଯେକୌଣସି ଦୁଇଟା ବିନ୍ଦୁକୁ ଆମେ ଯୋଗ କରିବା। ମନେକର ଏଠି ଗୋଟେ ବିନ୍ଦୁ ନେଲି ମୁଁ ଏକ୍ସ, ଏଠି ଗୋଟେ ବିନ୍ଦୁ ନେଲି ୱାଇ। ବୁଝିହେଲା? ତ ଏଇ ଏକ୍ସ ଆଉ ୱାଇକୁ ଯୋଗ କରିଦେବା। ହେଲା, ଇଏ ବି ଗୋଟେ ରେଖାଖଣ୍ଡ ହେଲା। ହେଲା, ତ ଏକ୍ସ ୱାଇଟା ହେଲା ଗୋଟେ ଜ୍ୟା। ବୁଝିପାରିଲ? ସେମିତି ମୁଁ ଏଠି ଆଉ ଗୋଟେ ବିନ୍ଦୁ ନେଲି ପି, ଏଠି ଗୋଟେ ବିନ୍ଦୁ ଅଛି ଏ, ପିକୁ ଏ ସହିତ ଯୋଗ କରିଦେଲି। ହେଲା, ଇଏ ବି ହେବ ଗୋଟେ ଜ୍ୟା। ତା ମାନେ ଜ୍ୟା କହିଲେ ଆମେ କ'ଣ ବୁଝିଲେ ନା ବୃତ୍ତ ଉପରେ ଯେକୌଣସି ଦୁଇଟି ବିନ୍ଦୁ, ହେଲା, ଯେକୌଣସି ଦୁଇଟି ବିନ୍ଦୁକୁ ଯୋଗ କଲେ ଯେଉଁ ରେଖାଖଣ୍ଡଟା ଆମେ ପାଇବା ତାକୁ ହିଁ ଆମେ ଜ୍ୟା ବୋଲି କହିବା। ହେଲା, ନେକ୍ସଟ ଆସିଲା ଆମର କ'ଣ ନା ବ୍ୟାସ। ବ୍ୟାସ କହିଲେ କ'ଣ ବୁଝିବା ନା ଯେଉଁ ଜ୍ୟାଟା କେନ୍ଦ୍ରବିନ୍ଦୁ ଦେଇକି ଯାଉଥିବ, ହେଲା, ଯେଉଁ ଜ୍ୟାଟା କେନ୍ଦ୍ରବିନ୍ଦୁ ଦେଇକି ଯିବ ସେଇଟା ହିଁ ହେଉଛି ବ୍ୟାସ। ତେଣୁ ମନେକର ଏଠି ଗୋଟେ ମୁଁ ବିନ୍ଦୁ ନେଲି ଆମର ସି, ଏଠି ଗୋଟେ ବିନ୍ଦୁ ନେଲି ଡି। ହେଲା, ସିକୁ ଡି ସହିତ ଯୋଗ କଲି। ବୁଝିପାରିଲ? ସିକୁ ଡି ସହିତ ଯୋଗ କଲି, ଏଇଟା କ'ଣ ହେଲା? ଗୋଟେ ରେଖାଖଣ୍ଡ ହେଲା, ଜ୍ୟା ହେଲା। ଆଉ ଏଇ ଜ୍ୟାଟା ବି କ'ଣ ହେଇଛି? କେନ୍ଦ୍ରବିନ୍ଦୁ ଦେଇକି ଯାଇଛି। ତେଣୁ ଏଇଟା ହେବ ବ୍ୟାସ। ବୁଝିପାରିଲ? ତାମାନେ ଯେଉଁ ଜ୍ୟାଟା କେନ୍ଦ୍ରବିନ୍ଦୁ ଦେଇକି ଯିବ ତାକୁ କୁହାଯିବ ବ୍ୟାସ। ହେଲା, ତାମାନେ ଯେତେକ ଆମର ବ୍ୟାସ ଅଛି ସବୁ ଗୋଟେ ଗୋଟେ ଜ୍ୟା ହେଇପାରିବେ, କିନ୍ତୁ ଯେତେକ ଜ୍ୟା ଅଛି ସବୁ ବ୍ୟାସ ହେଇପାରିବେ ନାହିଁ। ଯେଉଁ ଜ୍ୟାଟା କେନ୍ଦ୍ରବିନ୍ଦୁ ଦେଇକି ଯିବ ସେଇଟା ହିଁ ବ୍ୟାସ। ବୁଝିହେଲା? ତାହେଲେ ଆମେ ଏଥିରୁ ଜାଣିଲେ ଗୋଟେ ବୃତ୍ତରେ ଅସଂଖ୍ୟ ବ୍ୟାସାର୍ଦ୍ଧ ଅଛି, ଅସଂଖ୍ୟ ବ୍ୟାସ ଅଛି, ଆଉ ଅସଂଖ୍ୟ ଜ୍ୟା ମଧ୍ୟ ଅଛି। ହେଲା, ଆଉ ଜ୍ୟାଟା ସମସ୍ତ ଜ୍ୟା ବ୍ୟାସ ହୋଇପାରିବେ ନାହିଁ, କିନ୍ତୁ ସମସ୍ତ ବ୍ୟାସ ଜ୍ୟା ହୋଇପାରିବେ। ବୁଝିପାରିଲ? ଏଥର ଆଉ ଗୋଟେ ଜିନିଷ ମନେ ରଖ। ଦେଖ, ଏଇ ଯେଉଁ ମୁଁ କହିଲି ସିଡ଼ିଟା ହେଉଛି ଆମର ଗୋଟେ କ'ଣ? ସିଡ଼ିଟା ହେଉଛି ଆମର ଗୋଟେ ବ୍ୟାସ। ଆଚ୍ଛା, ସିଡ଼ି ଯେଉଁ ବ୍ୟାସ ହେଲା, ଓ ହେଉଛି ତାର କେନ୍ଦ୍ରବିନ୍ଦୁ, ଓସିଟା ହେଉଛି ଗୋଟେ ବ୍ୟାସାର୍ଦ୍ଧ, ଓଡିଟା ବି ହେଉଛି ଆଉ ଗୋଟେ ବ୍ୟାସାର୍ଦ୍ଧ। ତାମାନେ ଦୁଇଟା ବ୍ୟାସାର୍ଦ୍ଧ ମିଶିକି ଆମର ଗୋଟେ ବ୍ୟାସ ହେଇଛି। ତାମାନେ ବ୍ୟାସଟା ମନେ ରଖିଥାଅ, ଦୁଇଟା ବ୍ୟାସାର୍ଦ୍ଧ ମିଶିଲେ ଗୋଟେ ବ୍ୟାସ ହେବ। ତାମାନେ ବ୍ୟାସାର୍ଦ୍ଧର ଦୁଇ ଗୁଣ। ହେଲା, ବ୍ୟାସ ଇକ୍ୱାଲ୍ ଟୁ କ'ଣ ନା ବ୍ୟାସାର୍ଦ୍ଧର ଦୁଇ ଗୁଣ। ବୁଝିପାରିଲ? ବ୍ୟାସ, ବ୍ୟାସାର୍ଦ୍ଧ ଆଉ ଜ୍ୟା ଏ ବିଷୟରେ ତୁମେ ପୁରା କ୍ଲିଅର ହେଲା। ନେକ୍ସଟ ପଢ଼ିବା ବୃତ୍ତର ଅନ୍ତର୍ଦେଶ କହିଲେ କ'ଣ ବୁଝୁଛେ ଆମେ? ବୃତ୍ତର ଅନ୍ତର୍ଦେଶ କହିଲେ କ'ଣ ବୁଝୁଛେ? ଦେଖ, ଏଇ ଯେଉଁ ବୃତ୍ତଟା ଆମେ କହୁଛେ ଏଇଟା ହେଉଛି ବୃତ୍ତ। ହେଲା ଅନ୍ତର୍ଦେଶ ମାନେ ଭିତରେ, ୟା ଭିତରେ ଯେତେକ ସମସ୍ତ ବିନ୍ଦୁ ରହିଲା ଏଇ ବିନ୍ଦୁ ଗୁଡ଼ିକୁ ସବୁ କୁହାହେବ କ'ଣ ନା ଅନ୍ତସ୍ଥ ବିନ୍ଦୁ। ଆଉ ସବୁବେଳେ ମନେ ରଖିଥା ଏଇ ବିନ୍ଦୁ ଗୁଡ଼ିକର ଦୂରତା ସବୁବେଳେ ବୃତ୍ତର କେନ୍ଦ୍ରଠାରୁ କେତେ ହେବ ନା ତାର ବ୍ୟାସାର୍ଦ୍ଧର ଦୈର୍ଘ୍ୟଠାରୁ ସାନ ହେବ ସବୁବେଳେ। କାହିଁକି ନା ବ୍ୟାସାର୍ଦ୍ଧ ଆମେ କେଉଁଟା ନେଇଛେ ନା ବୃତ୍ତ ଉପରିସ୍ଥ ବିନ୍ଦୁକୁ ଯେଉଁ ଯୋଗ କରିଛେ ସେଇଟା ନେଇଛେ ବ୍ୟାସାର୍ଦ୍ଧ। ତେଣୁ ସବୁବେଳେ ଏଇ ବୃତ୍ତ ଭିତରେ ଯେଉଁ ବିନ୍ଦୁ ଗୁଡ଼ିକ ଅଛି ଏଇ ବିନ୍ଦୁ ଗୁଡ଼ିକର ଦୂରତାଟା ବ୍ୟାସାର୍ଦ୍ଧର ଦୂରତା ଠାରୁ କମ୍ ହେବ। ହେଲା, ତ ଏଇ ଯେତେକ ବିନ୍ଦୁ ଅଛି ଏଇ ଭିତରେ ୟାକୁ ସବୁ କହିବା ଆମେ ଅନ୍ତସ୍ଥ ବିନ୍ଦୁ। ହେଲା, ଆଉ ଏ ଅନ୍ତସ୍ଥ ବିନ୍ଦୁ ମାନେ ମିଶିଗଲେ ତାକୁ କୁହାହେବ ଅନ୍ତର୍ଦେଶ। ବୁଝିହେଲା? ନେକ୍ସଟ ଆସିଲା ଆମର ବହିର୍ଦେଶ। ବହିର୍ଦେଶ କ'ଣ ନା ଏଇ ବୃତ୍ତର ବାହାରେ, ହେଲା ଏଇ ବୃତ୍ତର ବାହାରେ ଯେତେ ସବୁ ବିନ୍ଦୁ ରହିଲା, ହେଲା ତାକୁ ସବୁ ଆମେ କହିବା ବୃତ୍ତର ବହିସ୍ଥ ବିନ୍ଦୁ। କ'ଣ କହିବା? ବୃତ୍ତର ବହିସ୍ଥ ବିନ୍ଦୁ। ଆଉ ସବୁବେଳେ ଏଇ ଯେଉଁ ବାହାରେ ଯେଉଁ ବିନ୍ଦୁ ଗୁଡ଼ିକ ରହିଲା ଏଇ ବିନ୍ଦୁ ଗୁଡ଼ିକର ଦୂରତା ଏଇ ବୃତ୍ତର କେନ୍ଦ୍ରଠାରୁ କ'ଣ ହେବ? କେନ୍ଦ୍ର ଦୂରତା ଯେଉଁଟା ରହିବ ଆମର ବ୍ୟାସାର୍ଦ୍ଧ ଠାରୁ ଅଧିକା ରହିବ। ମନେକର ବ୍ୟାସାର୍ଦ୍ଧ ବୃତ୍ତର କେନ୍ଦ୍ରଠାରୁ ବ୍ୟାସାର୍ଦ୍ଧର ଦୂରତା 5 ସେଣ୍ଟିମିଟର ଅଛି, ତାହେଲେ ଏଇ ଯେଉଁ ବହିସ୍ଥ ବିନ୍ଦୁର ଦୂରତା ନିଶ୍ଚିତ ଭାବେ 5 ସେଣ୍ଟିମିଟରରୁ ଅଧିକା ହେବ। ହେଲା, ତ ଏଇଟାକୁ ଆମର କୁହାହେଲା କ'ଣ? ବୃତ୍ତର ବହିସ୍ଥ ବିନ୍ଦୁ, ଏ ବାହାରେ ଯେଉଁ ବିନ୍ଦୁ ଗୁଡ଼ିକ ରହିଲା। ହେଲା, ତ ଏଇ ବହିସ୍ଥ ବିନ୍ଦୁ ଗୁଡ଼ିକୁ ଯେତେବେଳେ ମିଶିଯିବେ, ବହିସ୍ଥ ବିନ୍ଦୁ ଗୁଡ଼ିକ ମିଶିଗଲେ ସେଇଟାକୁ କୁହାହେବ ବୃତ୍ତର ବହିର୍ଦେଶ। ବୁଝିପାରିଲେ? ଏଥର ବୃତ୍ତର ବହିର୍ଦେଶ ଆମେ କହିଲେ କ'ଣ ବୁଝୁଛେ? ନେକ୍ସଟ ଆସିଲା ସର୍ବସମ ଜ୍ୟା। ହେଲା, ସର୍ବସମ ଜ୍ୟା। ସର୍ବସମ ଜ୍ୟା। ସର୍ବସମ ଜ୍ୟା କହିଲେ କ'ଣ ବୁଝିବା ନା ବୃତ୍ତରେ ଅନେକ ଗୁଡ଼ିଏ ଜ୍ୟା ଅଛି, ଯେଉଁ ଯେଉଁ ଜ୍ୟା ଗୁଡ଼ିକର ଦୈର୍ଘ୍ୟ ସମାନ, ହେଲା ଯେଉଁ ଯେଉଁ ଜ୍ୟା ଗୁଡ଼ିକର ଦୈର୍ଘ୍ୟ ସମାନ ସେଇ ଜ୍ୟା ଗୁଡ଼ିକୁ କୁହାହେବ ସର୍ବସମ ଜ୍ୟା। ମାନେ ଯେତେଟା ଜ୍ୟାର ଦୈର୍ଘ୍ୟ ସମାନ ହେଇଥିବ ସେଇ ଜ୍ୟା ଗୁଡ଼ିକୁ ସବୁ କୁହାହେବ ସର୍ବସମ ଜ୍ୟା। ନେକ୍ସଟ ଆସିଲା ସର୍ବସମ ବୃତ୍ତ। ସର୍ବସମ ବୃତ୍ତ। ହେଲା, ସର୍ବସମ ବୃତ୍ତ କହିଲେ ଆମେ କ'ଣ ବୁଝିବା ନା ଦୁଇଟା ବୃତ୍ତ ମନେ କରିନେବା, ଇଏ ହେଉଛି ଗୋଟେ ବୃତ୍ତ, ଇଏ ହେଉଛି ଆଉ ଗୋଟେ ବୃତ୍ତ। ହେଲା, ଦୁଇଟା ବୃତ୍ତ ନେଲେ ତାର ଆମେ ବ୍ୟାସାର୍ଦ୍ଧ ଅଙ୍କନ କରିବା। ୟାର ହେଲା କେନ୍ଦ୍ର ଓ, ବ୍ୟାସାର୍ଦ୍ଧ ହେଲା ଓ ଏ। ହେଲା, ୟାର ହେଲା କେନ୍ଦ୍ର ଓ ଡ୍ୟାସ୍, ବ୍ୟାସାର୍ଦ୍ଧ ହେଲା ଏ ଡ୍ୟାସ୍। ହେଲା, ତ ୟାର ବ୍ୟାସାର୍ଦ୍ଧ ହେଲା ଓ ଏ, ୟାର ବ୍ୟାସାର୍ଦ୍ଧ ହେଲା ଓ ଡ୍ୟାସ୍ ଏ ଡ୍ୟାସ୍। ଯଦି ଏଇ ଦୁଇଟା ଯାଙ୍କର ବ୍ୟାସାର୍ଦ୍ଧର ଦୈର୍ଘ୍ୟଟା ସମାନ ହେଇଗଲା, ହେଲା ଯଦି ଏଇ ଦୁଇଟାଙ୍କ ବ୍ୟାସାର୍ଦ୍ଧର ଦୈର୍ଘ୍ୟ ସମାନ ହେଇଗଲା ତାହେଲେ ୟାକୁ ଆମେ କହିବା କ'ଣ ନା ସର୍ବସମ ବୃତ୍ତ। ତା ମାନେ ସର୍ବସମ ବୃତ୍ତ କହିଲେ କ'ଣ ବୁଝ ନା ଯଦି ଦୁଇଟା ବୃତ୍ତର ବ୍ୟାସାର୍ଦ୍ଧର ଦୈର୍ଘ୍ୟ ସମାନ ହେଇଗଲା ତାହେଲେ ଆମେ ତାକୁ କହିବା ସର୍ବସମ ବୃତ୍ତ। ବୁଝିପାରିଲ? ଏବେ ଏଇ ଜ୍ୟାକୁ ନେଇକି ଆମର କେତେଟା ଉପପାଦ୍ୟ ରହିଛି, ହେଲା ସେ ଉପପାଦ୍ୟ ବିଷୟରେ ଆମେ ପଢ଼ିବା। ପିଲାମାନେ ଏବେ ଆମେ ଉପପାଦ୍ୟ 7 ବିଷୟରେ ଆଲୋଚନା କରିବା। ହେଲା, ତ ଉପପାଦ୍ୟ 7ର ସାମାନ୍ୟ କଥନ କ'ଣ ଦେଇଛି ଶୁଣ। ବୃତ୍ତର କେନ୍ଦ୍ରରୁ ଏହାର ବ୍ୟାସ ଭିନ୍ନ ଏକ ଜ୍ୟା ପ୍ରତି ଅଙ୍କିତ ଲମ୍ବ ଉକ୍ତ ଜ୍ୟାକୁ ସମଦ୍ୱିଖଣ୍ଡ କରେ। ହେଲା, ତ ଯାହା ସାମାନ୍ୟ କଥନ ଦେଇଥିବ ସେଇ ସାମାନ୍ୟ କଥନ ଅନୁସାରେ ତୁମେ ପ୍ରଥମେ ଚିତ୍ରଟିଏ ଅଙ୍କନ କରିବ। ବୃତ୍ତ ଦେଇଛି ତ ଆମେ ଆଗ ଫାଷ୍ଟ କ'ଣ କରିବା ନା ଗୋଟେ ବୃତ୍ତ ହିଁ ଅଙ୍କନ କରିଦେବା। ବୁଝିହେଲା? ତାପରେ ତାର କେନ୍ଦ୍ରବିନ୍ଦୁ ଦେଲେ ଓ, ସେ କହିଛି ବ୍ୟାସ ଭିନ୍ନ ଏକ ଜ୍ୟା ନେବ, ବ୍ୟାସକୁ ଛାଡ଼ିକି ଯେଉଁ ଜ୍ୟାଟା। ହେଲା, ତ ଏ ବି ହେଲା ଗୋଟେ ଜ୍ୟା। ବର୍ତ୍ତମାନ ଆମେ କରିବା କ'ଣ ନା ଜ୍ୟା ପ୍ରତି ଅଙ୍କିତ ଲମ୍ବ, ଏଇ ଓ ବିନ୍ଦୁରୁ ୟା ପ୍ରତି ଗୋଟେ ଆମେ ଲମ୍ବ ଅଙ୍କନ କରିବା। ମନେକର ଏଇଟା ହେଲା ଓଡି। ହେଲା, ଓଡି ଲମ୍ବ ଅଙ୍କନ କଲେ, ସେ କହୁଛି ଏ ଯେଉଁ ଓଡି ଲମ୍ବଟା ଆମେ ଅଙ୍କନ କଲେ ସେ ଏ ବି ଜ୍ୟାକୁ ସମଦ୍ୱିଖଣ୍ଡ କରିବ। ବୁଝିଲେ? ତା ମାନେ ଏଡି ଇକ୍ୱାଲ୍ ଟୁ ବିଡି ବୋଲି ଆମେ ପ୍ରମାଣ କରିବା। ତାହେଲେ ଆଗ ଆମେ ଦତ୍ତ ଲେଖିବା। ଦତ୍ତ ହେଉଛି ସବୁବେଳେ ଲେଖିବ କ'ଣ ନା ଯାହା ଦେଇଛି। ତ ଏଇଟା ହେଲା ଆମର ଏଇ ବୃତ୍ତର ନାଁ ମନେ କରିଦେବା ଆମେ ଏସ୍ ବୃତ୍ତ। ହେଲା, ତ ଆମେ ଲେଖିବା ଏସ୍ ବୃତ୍ତରେ ଓ ହେଉଛି କେନ୍ଦ୍ର। ହେଲା, ଓ ହେଉଛି କ'ଣ? କେନ୍ଦ୍ରବିନ୍ଦୁ। ବୁଝିହେଲା? ତାପରେ ହେଲା ଆମର ଏ ବି ହେଉଛି ଏକ ଜ୍ୟା, ଏ ବି ଜ୍ୟା, ଆଉ ଓଡିଟା ଏ ବି ପ୍ରତି ଲମ୍ବ ଅଛି। ହେଲା, ଓଡି ଲମ୍ବ ଏ ବି। ବୁଝିହେଲା? ଏତିକି ଆମର ଦତ୍ତ ଦେଇଛି। ପ୍ରମାଣ କରିବାକୁ ଆମକୁ ଯେଉଁଟା ଦେଇଛି ସେଇଟାକୁ ଆମେ ପ୍ରାମାଣ୍ୟ ବୋଲି ଲେଖିବା। ହେଲା, ତ ପ୍ରାମାଣ୍ୟରେ ଆମର କ'ଣ ହେବ ନା ୟାକୁ ସମଦ୍ୱିଖଣ୍ଡ କରେ ବୋଲି ଦେଇଛି। ତା ମାନେ A D equal to B D, ଏଇଟା ଆମେ ପ୍ରମାଣ କରିବା। A D equal to B D, ଏଇଟା ଆମର ପ୍ରମାଣ ହେବ। ହେଲା, ଏବେ ଅଙ୍କନ ଏଥିରେ କିଛି ଆମକୁ କରିବାକୁ ପଡ଼ିବ। କ'ଣ ଅଙ୍କନ କରିବା ନା ଏଇ ଯେଉଁ ଓ ଏ, ହେଲା ଆଉ ଓ ବି, ହେଲା ଓ ଏ ଆଉ ଓ ବିକୁ ଯୋଗ କରିଦେବା। ହେଲା, ଓ ଏ ଆଉ ଓ ବି ଏଇ ଦୁଇଟାଙ୍କୁ ଯୋଗ କରାଯାଉ। ବୁଝିହେଲା? ଏବେ ଆମେ ପ୍ରମାଣ କରିବା। ପ୍ରମାଣ କ'ଣ ଦେଖ ନା ଇଏ ହେଲା ଗୋଟେ ତ୍ରିଭୁଜ ଓ ଏ ଡି, ଇଏ ହେଲା ଗୋଟେ ତ୍ରିଭୁଜ। ନେକ୍ସଟ ଓ ବି ଡି ହେଲା ଗୋଟେ ତ୍ରିଭୁଜ। ହେଲା, ଏଇ ଦୁଇଟାଙ୍କ ତ୍ରିଭୁଜକୁ ଆମେ ସର୍ବସମ କରିବା। ହେଲା, କ'ଣ ସର୍ବସମ କରିବା? ଦେଖ, ପ୍ରଥମତଃ ହେଲା ଓଡିଟା ଏ ବି ପ୍ରତି ଲମ୍ବ, ତା ମାନେ ଓ ଏ ଓ ଡି ବିଟା ବି ହେଉଛି 90 ଡିଗ୍ରୀ ଆଉ ଓ ଡି ଏଟା ବି ହେଉଛି 90 ଡିଗ୍ରୀ। ଦୁଇଟା ଆମେ ସମକୋଣ ପାଇଲେ। ହେଲା, ତ ଆମେ ନେବା ଗୋଟେ ନେବା ତ୍ରିଭୁଜ ଓ ଏ ଡି ଆଉ ଗୋଟେ ହେଉଛି ତ୍ରିଭୁଜ ଓ ବି ଡି। ହେଲା, ତ୍ରିଭୁଜ ଓ ଏ ଡି ଆଉ ତ୍ରିଭୁଜ ଓ ବି ଡି ମଧ୍ୟରେ ଡି କୋଣ, ଏପଟେ ଓ ଡି ଏ କୋଣ ହେଲା 90 ଡିଗ୍ରୀ, ଓ ଡି ଏ କୋଣ equal to major angle O D B କୋଣ ଏପଟଟା ହେଲା, ଇଏ 90 ଡିଗ୍ରୀ, ଇଏ ବି 90 ଡିଗ୍ରୀ ହେଲା। ବୁଝିହେଲା? ନେକ୍ସଟ ହେଲା କ'ଣ ନା O A equal to O B ହେବ। କାହିଁକି ନା ଗୋଟେ ବୃତ୍ତର ଦୁଇଟାଙ୍କ ଏକା ବୃତ୍ତର ବ୍ୟାସାର୍ଦ୍ଧ, ତେଣୁ ବ୍ୟାସାର୍ଦ୍ଧ ଦ୍ୱୟର ତ ଦୈର୍ଘ୍ୟ ସବୁବେଳେ ସମାନ। ତାହେଲେ O A equal to O B, ବ୍ରାକେଟରେ ଲେଖିବ କି ଏକା ବୃତ୍ତର ବ୍ୟାସାର୍ଦ୍ଧ। ହେଲା, ବୃତ୍ତର କ'ଣ? ବ୍ୟାସାର୍ଦ୍ଧ। ବୁଝିହେଲା? ଆଉ ଗୋଟେ ହେଲା ଆମର କ'ଣ ନା ଓଡିଟା ହେଲା ସାଧାରଣ ବାହୁ। ଦେଖ, ଏପଟ ତ୍ରିଭୁଜରେ ଓଡି ରହିଛି, ଏପଟ ତ୍ରିଭୁଜରେ ବି ଓଡି ରହିଛି, ତେଣୁ ଓଡି ହେଲା କ'ଣ ନା ସାଧାରଣ ବାହୁ। ହେଲା, ତ ବର୍ତ୍ତମାନ କ'ଣ ହେଲା ନା ସମକୋଣ କର୍ଣ୍ଣ ବାହୁ ହେଲା, ସ କ ବା ଅନୁସାରେ, ସର୍ବସମତା ଅନୁସାରେ ଆମର ଏଇ ତ୍ରିଭୁଜ ଦୁଇଟା କ'ଣ ହେଲା? ସର୍ବସମ ହେଇଗଲା। ହେଲା, ଯଦି ତ୍ରିଭୁଜ ଦୁଇଟା ସର୍ବସମ ହେଲା, ଆମେ ଜାଣିଛେ କ'ଣ ନା ସର୍ବସମ ତ୍ରିଭୁଜର ଅନୁରୂପ ବାହୁ ଗୁଡ଼ିକର ଦୈର୍ଘ୍ୟ ସମାନ ହେବ। ତ ଯଦି ଦୁଇଟା ତ୍ରିଭୁଜ ସର୍ବସମ ହେଲା, ତାହେଲେ ତାର ବାହୁ ବି, ଅନୁରୂପ ବାହୁ ବି ସମାନ ହେବ। ତାମାନେ A D equal to B D prove ହେଇଯିବ। ହେଲା, ତ ଲେଖିଦେବ A D equal to B D, ପ୍ରମାଣ ହେଇଗଲା। ତ ପ୍ରୁଭ୍ଡ ଆଉ କ'ଣ ହେଲା? ବୁଝିପାରିଲ ଉପବାଦ୍ୟ ସାତ? ଏତିକି, ଆଉ ଯାହା ନେକ୍ସଟ କ୍ଲାସ୍ରେ ପଢ଼ିବା।